ଆଜି ଏଠି ଆମର ମାଛ ହେଇଛି, ଇଏ ବିହନ, ଇଏ ହେଉଛି ହଳଦୀ ଗୋଳା ମାଛ, ସେଠି ଆମର ମାଛ ଭଜା ଯାଇଛି। ଚାଲନ୍ତୁ ଆମକୁ ଏବେ ସେ କଢ଼େଇରେ କ'ଣ ହେଉଛି ଦେଖିବାକୁ ଯିବା। ଇଏ ମୋ ମା ଆଉ ଇଏ ମୋ ଜେଜେମା, ଏବେ ଦେଖିଦେବା କଢ଼େଇରେ କ'ଣ ହେଉଛି। ଏଠି ମାଛ ବେସର ହେଉଛି, ଏଠି ପକା ଯାଇଛି ଏଇ ଝୋଳ, ବେସର ଝୋଳ ଆଉ ସୋରିଷ ଆଉ ତେଲ। ଦେଖିବା ଆଗକୁ କ'ଣ କ'ଣ ଘଟୁଛି। ୱାଓ, କେତେ ଖଡ଼ଖଡ଼ିଆ ହେଲାଣି ଏ ମାଛ। କିଛି ସମୟ ଫୁଟିଲା ପରେ ଇଏ ମାଛ ଆମେ ପକାଇବା, ସେଥିପାଇଁ ଆପଣ 2 ମିନିଟ୍ ଅପେକ୍ଷା କରନ୍ତୁ। ଇଏ ଆମର ଝିଅ ରାନୀ, ଦେଖନ୍ତୁ ଏବେ ଟିକେ କହ ଆମର ଆଜି ମାଛ ବେପାର ହେବ। ହ୍ୟାଲୋ ହାଏ, ମୁଁ ଆପଣଙ୍କର ପ୍ରିୟ ଶୁଭମ ଭିଡ଼ିଓନ୍ କରେ। ମୁଁ ହେଉଛି ଗୋଟେ ବଡ଼ ଭିଡ଼ିଓନ୍। ଆଜି ଆମର ମାଛ ବେପାର ହେଉଛି, ମାଛ ବି ହେଉଛି, ବିହନ ବି ଭଜା ଯିବ। ଆପଣ 2 ମିନିଟ୍ ୱେଟ୍ କରନ୍ତୁ, ଏଇ ବେସର ଫୁଟିଗଲେ ଆମେ ତାକୁ ମାଛ ପକାଇବା। ଏବେ ଦେଖନ୍ତୁ କିପରି ଫୁଟୁଛି, ଏବେ ଦେଖନ୍ତୁ ଇଏ କିପରି ଫୁଟୁଛି। ପ୍ରଣାମ ଗାଈ, ଏବେ ହେଇଯାଇଛି ସମୟ ପକାଇବାର ମାଛ। ଏଇ ଆସିଗଲା ଆମର ଚୁନା ମାଛ, ପକାନ୍ତୁ ଏବେ। ଦେଖନ୍ତୁ ଗୋଟେ ଦିନ ଟେଷ୍ଟ କରିବା। ଏଇ ଦେଖନ୍ତୁ ଇଏ ହେଉଛି ଗୋଟେ ମାଛ। ୱାଓ, କେତେ ବଢ଼ିଆ ଟେଷ୍ଟ ଅଛି। ଦେଖନ୍ତୁ ତାକୁ ଏବେ ଆମେ ପକେଇଲେ ଏଇ ଦେଖନ୍ତୁ ସବୁ ମାଛକୁ ଆମେ ପକେଇ ସାରିଲେଣି। ଓଟି ଆଉ ଟିକେ ଅଛି, ଏବେ ପଡ଼ିବାକୁ ଯାଉଛି ତ ମାଛ। ଠିକ୍ ଅଛି, ଏବେ ପଡ଼ିସାରିଲାଣି, ଆଉ 2 ଅଛି ଭଜା। ଏବେ ଆମେ ଆପଣ ଗୋଟେ ଯେଉଁ ଖଡ଼ିକା ଥିବ ବଡ଼ କି ଛୋଟ ନେଇ ଆସିବେ ଓ ତାକୁ ଟିକେ ଘାଣ୍ଟି ଦେବେ ଓ ତାପରେ ଆକୁ ଆଉ ଟିକେ ଫୁଟିବାକୁ ଦେବେ। ସୋ ଗାଇଜ୍, ହେଇ ଆସିଲାଣି ଆମର ମାଛ ବେସର। ଏବେ ଆମେ ଆକୁ ଇଏ ଫୁଟିଗଲେ ଆପଣଙ୍କର ହେଇଯିବ। ଆମେ ଏବେ ଯାଉଛୁ, ବାଏ ବାଏ।